प्रेज द लॉर्ड प्रभु यीशु ख्रीष्टଙ୍କର ମଧୁର ଏବଂ ଶକ୍ତିଯୁକ୍ତ ନାମରେ ଆପଣ ସମସ୍ତଙ୍କୁ ଏ ବାକ୍ୟର ସମୟରେ ସ୍ୱାଗତ କରେ। ଆଶା କରେ ଆପଣମାନେ ସମସ୍ତେ ପ୍ରଭୁଙ୍କର ଦୟା ଏବଂ ଅନୁଗ୍ରହରେ ଭଲରେ ଅଛନ୍ତି। ପ୍ରଭୁଙ୍କର ନାମର ଧନ୍ୟବାଦ ହେଉ। ସେ ଆଜି ମଧ୍ୟ ଆମମାନଙ୍କୁ ତାହାଙ୍କର ସାନ୍ନିଧ୍ୟରେ ଆସିବା ନିମନ୍ତେ ଏବଂ ତାହାଙ୍କର ବାକ୍ୟରୁ ଅଧ୍ୟୟନ କରିବା ନିମନ୍ତେ ସୁନ୍ଦର ସୁଯୋଗ ଦେଇଅଛନ୍ତି। ଏବଂ ଆଜି ମୋହର ବାକ୍ୟର ଶୀର୍ଷକ ହେଉଅଛି ତାହାଙ୍କର ଲୋକମାନେ କରୁଥିବା ଦୁଇଟି ଦୋଷ। ଆସନ୍ତୁ ଆଜିର ଅଧ୍ୟୟନକୁ ପ୍ରାରମ୍ଭ କରିବା ପୂର୍ବରୁ ବାଇବଲର ଗୋଟିଏ ଅଂଶକୁ ଆମମାନେ ପାଠ କରିବା, ଯାହା ଲେଖାଯାଏ ଜିରିମିୟ ଭବିଷ୍ୟତ ବକ୍ତାଙ୍କର ପୁସ୍ତକ 2 ପର୍ବ ତାହାର 13 ପଦ। କାରଣ ଆମ୍ଭର ଲୋକମାନେ ଦୁଇଟି ଦୋଷ କରିଅଛନ୍ତି, ସେମାନେ ଅମୃତ ଜଳ ନିର୍ଝର ସ୍ୱରୂପ ଯେ ଆମ୍ଭେ ଆମ୍ଭକୁ ପରିତ୍ୟାଗ କରିଅଛନ୍ତି, ପୁଣି ଆପଣାମାନଙ୍କ ନିମନ୍ତେ ନାନା କୂପ ଖୋଳିଅଛନ୍ତି। ସେସବୁ ଭଗ୍ନ କୂପ ଜଳ ଧାରଣ କରି ନପାରେ। ମୋର ପ୍ରିୟମାନେ, ସଦାପ୍ରଭୁ ପରମେଶ୍ୱର ଆଉ ତାହାଙ୍କର ଲୋକମାନେ କରୁଥିବା ଦୁଇଟି ଦୋଷକୁ ସୁନ୍ଦର ଦୃଷ୍ଟାନ୍ତ ମାଧ୍ୟମରେ ଜଣାଉଅଛନ୍ତି, ଯଦ୍ୱାରା ସେମାନେ ଉତ୍ତମ ଭାବରେ ବୁଝିପାରିବେ। ଯଦି ଏହି ଲେଖାର ପୃଷ୍ଠଭାଗକୁ ଯଦି ଆମେ ଯିବା, ତେବେ ଇସ୍ରାଏଲ ଲୋକମାନେ ଜଳ ନିମନ୍ତେ 3ଟି ସ୍ରୋତ ଉପରେ ସେମାନେ ନିର୍ଭର କରୁଥିଲେ। ପ୍ରଥମ ହେଉଛି ନିର୍ଝର ଜଳ, ଯେଉଁଟା ଝରଣା ଗୁଡ଼ିକରେ ପ୍ରବାହିତ ହୋଇଯାଉଥିଲା, ଯାହାକି ସତେଜ ଜଳ ଥିଲା। ଆଉ ପ୍ରଥମ ସ୍ରୋତ ଥିଲା ନିର୍ଝର ଜଳ ଏବଂ ଦ୍ୱିତୀୟ ଥିଲା ଭୂତଳ ଜଳ। କୂଅ ହେଉ କିମ୍ବା ପୋଖରୀ ହେଉ, ସେ ଭୂତଳ ଜଳ ଉପରେ ସେ ନିର୍ଭର କରୁଥିଲେ। ଏବଂ ତୃତୀୟ ସ୍ରୋତ ହେଉଛି ବର୍ଷା ଜଳ, କାରଣ ନିର୍ଝର ଏବଂ କୂପରେ ସେମାନେ ଯଥେଷ୍ଟ ପରିମାଣରେ ଜଳ ପ୍ରାପ୍ତ କରିପାରୁନଥିବା ଯୋଗୁଁ ସେମାନେ ଆଉ ବିଭିନ୍ନ ପ୍ରକାର ବଡ଼ ବଡ଼ ପଥରର ଜାହାଳ ଗୁଡ଼ିକ ନିର୍ମାଣ କରୁଥିଲେ ଏବଂ ବର୍ଷା ଜଳକୁ ସେମାନେ ଆଉ ରଖୁଥିଲେ ଏବଂ ପରେ ସେ ଜଳକୁ ବ୍ୟବହାର କରୁଥିଲେ। ଆଉ ସଦାପ୍ରଭୁ ପରମେଶ୍ୱର ଲୋକମାନେ ଯେ ପ୍ରକାର ବୁଝିବେ, ସେଇଥିପାଇଁ ଜଳର ଦୃଷ୍ଟାନ୍ତ ଦେଇ ଏ ସ୍ଥାନରେ ଆଉ ସେମାନଙ୍କୁ ବୁଝାଇ କହୁଅଛନ୍ତି ସେମାନେ କରୁଥିବା ଦୁଇଟି ଦୋଷକୁ। ଆଉ ଏ ସ୍ଥାନରେ ଯେଉଁ ନାନା କୂପ ଖୋଳି ଅଛନ୍ତି, ସେସବୁ ଭଗ୍ନ କୂପ ଜଳ ଧାରଣ କରି ନପାରେ। ଆଉ ଏହାର ଅର୍ଥ ହେଉଛି, କୂଅର ଅର୍ଥ ହେଉଛି ଏ ସ୍ଥାନରେ ସେମାନେ ବଡ଼ ବଡ଼ ପଥରର ଜାହାଳ ଗୁଡ଼ିକ ନିର୍ମାଣ କରୁଥିଲେ। ସେ ବର୍ଷା ଜଳକୁ ସଞ୍ଚୟ କରି ରଖିବେ ଏବଂ ପରେ ବ୍ୟବହାର କରିବେ ବୋଲି। କିନ୍ତୁ ସେଇ କୂପ ଗୁଡ଼ିକ ବା ସେ ପଥରର ଜାହାଳ ଗୁଡ଼ିକ ଭଗ୍ନ ଅଟେ, ଯେଉଁ ବିଷୟ ଗୁଡ଼ିକ ଜଳକୁ ଧାରଣ କରି ନପାରେ। ଆଉ ଏହି ଦୃଷ୍ଟାନ୍ତ ଦ୍ୱାରା ସଦାପ୍ରଭୁ ତାହାଙ୍କର ଲୋକମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଥିଲେ, ଜଣେଇବାକୁ ଚେଷ୍ଟା କରୁଥିଲେ, ସେମାନେ ଯେଉଁ ଦୁଇଟି ଦୋଷ କରିଅଛନ୍ତି। ସଦାପ୍ରଭୁ ପରମେଶ୍ୱର ହେଉଛନ୍ତି ତାହାଙ୍କର ଲୋକମାନଙ୍କ ନିମନ୍ତେ ପ୍ରତ୍ୟେକ ବିଷୟର ଉତ୍ସ ସ୍ୱରୂପ, ସ୍ରୋତ ସ୍ୱରୂପ ଏବଂ ସୋର୍ସ ସ୍ୱରୂପ। ସଦାପ୍ରଭୁ ହିଁ ଆମମାନଙ୍କର ଜୀବନର ସୋର୍ସ ଅଟନ୍ତି ଏବଂ ଆମମାନଙ୍କ ଜୀବନରେ ଯାହା ମଧ୍ୟ ଆବଶ୍ୟକ ଅଛି, ସେ ପ୍ରତ୍ୟେକ ଆବଶ୍ୟକତା, ସେ ଆତ୍ମିକ, ମାନସିକ, ଶାରୀରିକ, ଭୌତିକ ପ୍ରତ୍ୟେକ ଆବଶ୍ୟକତା କେବଳ ସଦାପ୍ରଭୁଙ୍କ ଠାରୁ ହିଁ ପୁରା ହୋଇପାରିବ, ତାହାଙ୍କ ଠାରୁ ହିଁ ଆସିବ। ମୋର ପ୍ରିୟମାନେ, କିନ୍ତୁ ତାହାଙ୍କର ଲୋକମାନେ କ'ଣ ଅପରାଧ କରିଅଛନ୍ତି ଯେ ସଦାପ୍ରଭୁଙ୍କୁ ପରିତ୍ୟାଗ କରି ସେମାନେ ତାହାଙ୍କର ଆବଶ୍ୟକତା ଗୁଡ଼ିକ ପୁରା କରିବା ନିମନ୍ତେ ଅନ୍ୟ ବିଷୟବସ୍ତୁ ଉପରେ ନିର୍ଭର କରିଅଛନ୍ତି। ଆଉ ଏହି ବିଷୟକୁ ସଦାପ୍ରଭୁ ପରମେଶ୍ୱର ଏ ସ୍ଥାନରେ ଉପସ୍ଥାପନ କରିବାକୁ ଇଚ୍ଛା କରୁଅଛନ୍ତି। ଆଉ ସେ କେଉଁ ପ୍ରକାର ବିଷୟ ଅଟେ? ଭଗ୍ନ ବିଷୟ ଅଟେ, ଯେଉଁ ବିଷୟକୁ କି ସେମାନଙ୍କୁ ବିଲକୁଲ ସାହାଯ୍ୟ କରିପାରିବ ନାହିଁ। ମୋର ପ୍ରିୟମାନେ, ଆଉ ପଠିତ ବାକ୍ୟ ଅନୁଯାୟୀ ଆଜି ମଧ୍ୟ ତାହାଙ୍କର ଲୋକମାନେ ଏହି ଦୁଇଟି ଦୋଷକୁ କରି ଆସୁଅଛନ୍ତି। ଆଉ କହିବାକୁ ଗଲେ ଆଜିର ବିଶ୍ୱାସୀମାନଙ୍କ ଠାରେ ଏହି ଦୁଇଟି ଦୋଷ ଗୋଟିଏ ସାଧାରଣ ବିଷୟ ହୋଇଯାଇଛି। ସଦାପ୍ରଭୁଙ୍କୁ ପରିତ୍ୟାଗ କରିଦେବା ଏବଂ ସଦାପ୍ରଭୁଙ୍କର ସ୍ଥାନରେ ଅନ୍ୟ ବିଷୟବସ୍ତୁ ଗୁଡ଼ିକ ଉପରେ ଏବଂ ଅନ୍ୟ ବ୍ୟକ୍ତି ଉପରେ ଭରସା କରିବାକୁ, ନିର୍ଭର କରିବାକୁ ଏବଂ ସେହି ବ୍ୟକ୍ତିଠାରୁ, ସେ ବିଷୟବସ୍ତୁ ଠାରୁ ନିଜର ଜୀବନର ଆବଶ୍ୟକତା ଗୁଡ଼ିକ ପୁରା କରିବା ନିମନ୍ତେ ସେମାନେ ଚାହିଁ ରହୁଅଛନ୍ତି। ମୋର ପ୍ରିୟମାନେ, ସଦାପ୍ରଭୁ ଆମମାନଙ୍କର ଜୀବନର ଉତ୍ସ ଅଟନ୍ତି, ସେ ହିଁ ଆମମାନଙ୍କର ଜୀବନର ସୋର୍ସ ଅଟନ୍ତି ଏବଂ ତାହାଙ୍କ ଠାରୁ ହିଁ ଆମମାନଙ୍କର ଜୀବନର ସବୁଠୁ ବଡ଼ ପରିତ୍ରାଣ ରୂପୀ, ପାପରୁ ଉଦ୍ଧାର ରୂପୀ ଆବଶ୍ୟକତା ଠାରୁ ପ୍ରାରମ୍ଭ କରି ଆମମାନଙ୍କ ଜୀବନର କ୍ଷୁଦ୍ରରୁ କ୍ଷୁଦ୍ର ଆବଶ୍ୟକତା ମଧ୍ୟ ତାହାଙ୍କ ଠାରୁ ହିଁ ଆସିଥାଏ ଏବଂ ସେ ହିଁ କେବଳ ଆମମାନଙ୍କର ପ୍ରତ୍ୟେକ ଆବଶ୍ୟକତାକୁ ପୁରା କରିପାରିବେ। କିନ୍ତୁ ଆଜି ତାହାଙ୍କର ଲୋକମାନେ ସଦାପ୍ରଭୁଙ୍କୁ ପରିତ୍ୟାଗ କରୁଅଛନ୍ତି ଆଉ ତାହାଙ୍କର ଜୀବନର ଏହି ପ୍ରକାର ଆବଶ୍ୟକତା ଗୁଡ଼ିକ ନିମନ୍ତେ ସେମାନେ ଅନ୍ୟ ବ୍ୟକ୍ତି ଏବଂ ଅନ୍ୟ ବିଷୟବସ୍ତୁ ଉପରେ ନିର୍ଭର କରୁଅଛନ୍ତି। ଆଉ ବାକ୍ୟ କହେ ଯେ ଯଦି ଆମ୍ଭେମାନେ ସଦାପ୍ରଭୁଙ୍କୁ ପରିତ୍ୟାଗ କରିବା ଏବଂ ଆମ ନିମନ୍ତେ ନାନା କୂପ ଖୋଳିବା, ଅର୍ଥାତ୍
ସଦାପ୍ରଭୁ ଯେ ଆମର ଉତ୍ସ ସ୍ୱରୂପ, ଆମର ସୋର୍ସ ସ୍ୱରୂପ, ତାହାଙ୍କୁ ଯଦି ପରିତ୍ୟାଗ କରିବା ଏବଂ ଆମର ଜୀବନର ଆବଶ୍ୟକତା ଗୁଡ଼ିକ ପୂରା କରିବା ନିମନ୍ତେ ସଦାପ୍ରଭୁଙ୍କର ସ୍ଥାନରେ ଅନ୍ୟ ବ୍ୟକ୍ତି, ଅନ୍ୟ ବିଷୟବସ୍ତୁ ଉପରେ ନିର୍ଭର କରିବା, ତେବେ ଆମେ ନିଶ୍ଚିତ ଶ୍ରାପଗ୍ରସ୍ତ ହେବା। ଜିରିମିୟ 17 ପର୍ବ ତାର 5 ପଦରେ ଏ ପ୍ରକାର ଲେଖାଯାଏ। 5 ପଦ ଏବଂ 6 ପଦରେ ସଦାପ୍ରଭୁ ଏହି କଥା କହନ୍ତି, ଯେଉଁ ମନୁଷ୍ୟ ଉପରେ ନିର୍ଭର କରେ ଓ ମାଂସକୁ ଆପଣାର ବାହୁ କରେ, ଆଉ ଯାହାର ହୃଦୟ ସଦାପ୍ରଭୁଙ୍କ ନିକଟରୁ ଦୂରକୁ ଯାଏ, ସେ ଶାପଗ୍ରସ୍ତ। ମୋର ପ୍ରିୟମାନେ, ଆଉ ଯେଉଁମାନେ ସଦାପ୍ରଭୁଙ୍କୁ ପରିତ୍ୟାଗ କରନ୍ତି ଆଉ ସଦାପ୍ରଭୁଙ୍କ ଠାରୁ ଦୂରକୁ ଯାଆନ୍ତି, ସେମାନେ ନିଶ୍ଚିତ ଶ୍ରାପଗ୍ରସ୍ତ ହେବେ। ଅର୍ଥାତ୍ ଅନ୍ୟ କୌଣସି ବିଷୟ ସେମାନଙ୍କୁ ସଦାପ୍ରଭୁ ଯେ ପ୍ରକାର ସାହାଯ୍ୟ କରିବେ, ସେ ପ୍ରକାର ସାହାଯ୍ୟ କରିପାରିବ ନାହିଁ। ତାର 7 ପଦରେ ଲେଖାଯାଏ, ଯେଉଁ ମନୁଷ୍ୟ ସଦାପ୍ରଭୁଙ୍କ ଉପରେ ନିର୍ଭର କରେ, ପୁଣି ସଦାପ୍ରଭୁ ଯାହାର ବିଶ୍ୱାସ ଅଟନ୍ତି, ସେ ଧନ୍ୟ। ଆଉ ଯେଉଁମାନେ ସଦାପ୍ରଭୁଙ୍କୁ ଭରସା କରନ୍ତି, ପ୍ରତ୍ୟେକ ବିଷୟ ନିମନ୍ତେ ସେମାନେ ଧନ୍ୟ ଅଟନ୍ତି। ମୋର ପ୍ରିୟମାନେ, ଯେତେ ଲୋକ ମୋ ଶୁଣୁଅଛନ୍ତି, ଆପଣ ସମସ୍ତଙ୍କୁ ମୁଁ କହିବାକୁ ଇଚ୍ଛା କରେ ଯେ ବର୍ତ୍ତମାନ ଆମମାନେ ଯେଉଁ ପ୍ରକାର ସମୟ ଦେଇ ଗତି କରୁଅଛୁ, ଏହି ପ୍ରକାର ସମୟରେ ଆମ୍ଭେମାନେ ସମ୍ପୂର୍ଣ୍ଣ ଭାବରେ ସଦାପ୍ରଭୁଙ୍କ ଉପରେ ନିର୍ଭର କରିବା, ବିଶ୍ୱାସ କରିବା ଏବଂ ଭରସା କରିବାର ଆବଶ୍ୟକ ଅଟେ। ଆଉ ସଦାପ୍ରଭୁଙ୍କୁ ଯଦି ଆମେ ପରିତ୍ୟାଗ କରୁଛୁ ଏ ପ୍ରକାର ସମୟରେ ଏବଂ ଆମମାନଙ୍କର ଜୀବନର ଆବଶ୍ୟକତା ଗୁଡ଼ିକ ନିମନ୍ତେ, ଆମର ଜୀବନର ଉଦ୍ଧାର ନିମନ୍ତେ ଯଦି ଅନ୍ୟ ବିଷୟବସ୍ତୁ ଉପରେ ଆମେ ନିର୍ଭର କରୁଅଛୁ, ଅନ୍ୟ ବ୍ୟକ୍ତି ଉପରେ ନିର୍ଭର କରୁଅଛୁ, ତେବେ ନିଶ୍ଚିତ ଆମମାନେ ସାହାଯ୍ୟ ପାଇପାରିବା ନାହିଁ, ଉଦ୍ଧାର ପାଇପାରିବା ନାହିଁ ଏବଂ ଶ୍ରାପଗ୍ରସ୍ତ ହେବା। ତେଣୁ ତାହାଙ୍କର ଲୋକମାନେ ଲଗାତାର ଯେଉଁ ଭୁଲକୁ କରି ଆସୁଅଛନ୍ତି, ଦୋଷକୁ କରି ଆସୁଅଛନ୍ତି, ସେଇ ଦୋଷରୁ ଆମେ ନିଶ୍ଚିତ ଭାବରେ ବର୍ତ୍ତମାନ ବିମୁଖ ହେବାର ଆବଶ୍ୟକ ଅଟେ। ତେଣୁ ସଦାପ୍ରଭୁ ହେଉଛନ୍ତି ଆମର ଜୀବନ୍ତ ଜଳର ନିର୍ଝର। ସେ ହିଁ ଆମର ଜୀବନର ଉତ୍ସ ଅଟନ୍ତି, ସୋର୍ସ ଅଟନ୍ତି। ତାହାଙ୍କଠାରେ ଆମେ ସମ୍ପୂର୍ଣ୍ଣ ନିର୍ଭର କରିବାର ଆବଶ୍ୟକ ଅଟେ। ଏବଂ ଯଦି ଆମେ ତାଙ୍କୁ ପରିତ୍ୟାଗ କରି ବର୍ତ୍ତମାନ ନାନା କୂପ ଖୋଳିଅଛୁ, ଅନ୍ୟ ବିଷୟବସ୍ତୁକୁ ସଦାପ୍ରଭୁଙ୍କର ସ୍ଥାନରେ ଯଦି ଆମେ ରଖିଅଛୁ, ତେବେ ବର୍ତ୍ତମାନ ଆମମାନଙ୍କୁ ଅନୁତାପ କରିବାର ଆବଶ୍ୟକ ଅଟେ। ଆମେ ଟିକେ ନିଶ୍ଚିତ ଭାବରେ ନିଜକୁ ଆମେ ପରୀକ୍ଷା କରିବା ଯେ କ'ଣ ମୁଁ ସଦାପ୍ରଭୁଙ୍କୁ ପରିତ୍ୟାଗ କରିଛି କି? ଯଦି କରିଛି, ତେବେ ଆଜି ଆମମାନଙ୍କୁ ଅନୁତାପ କରି ତାହାଙ୍କ ନିକଟକୁ ଫେରି ଆସିବାର ଆବଶ୍ୟକ ଅଟେ। ମୋର ପ୍ରିୟମାନେ, ଯଦ୍ୱାରା ଆମେମାନେ ଆଶୀର୍ବାଦ ଯୁକ୍ତ ହେବା ଏବଂ ଆମ ଜୀବନର ପ୍ରତ୍ୟେକ ଆବଶ୍ୟକତା, ବର୍ତ୍ତମାନ ଏହି ସମୟରେ ଆବଶ୍ୟକ କରୁଥିବା ପ୍ରତ୍ୟେକ ଆବଶ୍ୟକତା ଗୁଡ଼ିକ ଯେପରି ଆମେ ତାହାଙ୍କ ଠାରୁ ଲାଭ କରିପାରିବା, ପ୍ରାପ୍ତ କରିପାରିବା, ଆମେ ଆଶୀର୍ବାଦ ଯୁକ୍ତ ହେଇପାରିବା, ଅନନ୍ତକାଳୀନ ଆଶୀର୍ବାଦ ଯୁକ୍ତ। ସେଇଥିପାଇଁ ତାହାଙ୍କଠାରେ ନିର୍ଭର କରିବା, ତାହାଙ୍କୁ ବିଶ୍ୱାସ କରିବାର ନିହାତି ଆବଶ୍ୟକ ଅଟେ। ସଦାପ୍ରଭୁ ପରମେଶ୍ୱର ଏହି କ୍ଷୁଦ୍ର ବାକ୍ୟ ଦ୍ୱାରା ପ୍ରତ୍ୟେକ ଶ୍ରୋତାମାନଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।